ତମ ଭଉଣୀ ଏ ଘରଟାକୁ ବେଶ୍ୟା ଘର ବୋଲି ଭାବିଛି। ଆପଣ ଏମିତି କଣ କହୁଛନ୍ତି ବାପା? ମୋ ପୁଅ ଚନ୍ଦନକୁ ବାହା ତା ସୁଖ ମିଣ୍ଟିଲାଣି ଯେ ତା ଦେଢୁଶୁର ଭାଇ ବୋଉ ସାଥିରେ ସେ ପାପ ସମ୍ପର୍କ ରଖିବା ବାଧ୍ୟ କରୁଛି। ପୂଜା ଏ କଥା କଣ ସତ? ମୋ ପ୍ରଶ୍ନର ଉତ୍ତର ଦେ ପୂଜା। ପୂଜା କି ଉତ୍ତର ଦେବି ଭାଇ? ନଈ ବଡ଼ିରେ ଭାସି ଯାଉ ଯାଉ ଜୀବନ ବିକଳ ଗଛ ଉପରେ ଚଢ଼ି ଗଲି। ହେଲେ ମୁଁ ଜାଣିନଥିଲି ଭାଇ ସେ ଗଛ ଉପରେ ଗୋଟେ ବିଷାକ୍ତ ସାପ ମତେ ଦଂଶନ କରିବାକୁ ଜଗି ବସିଛି। ମୋ ପାଖରେ କିଛି ଉପାୟ ନାହିଁ ଭାଇ। ପାଣିକୁ ଡେଇଁଲେ ମରିବି, ଗଛ ଉପରେ ରହିଲେ ମରିବି। ମୋ ପାଇଁ ଦିଟା ଯାକ ସମାନ ହେଇଯାଇଛି ଭାଇ, ସମାନ ହେଇଯାଇଛି। ଥାଉ ଥାଉ, ସେ ଆଦର୍ଶବାଦର ପାଠ ମତେ ଆଉ ତୁ ପଢ଼ା ନା। ମୁଁ ଯାହା ପଚାରୁଛି ମୋ କଥାର ସିଧା ସିଧା ଉତ୍ତର ଦେ। ଭାଇ ତୋର ମନେ ଅଛି ଭାଇ, ପିଲାବେଳେ ତୁ ଯେବେ ମତେ କାନ୍ଧରେ ବସି ନେଇଯାଉ ଭାଲୁ ନାଚ ଦେଖିବା ପାଇଁ ନେଇ ଯାଉଥିଲୁ, ଆଉ ସେଠି ଯାଇ ଭାଲୁକୁ ପଚାରୁଥିଲୁ, ଏ ଭାଲୁ ମୋ ଭଉଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇବ ତ? ସେ ବିଚାରଟା ହଁ ନାଇଁରେ ଉତ୍ତର ଦେଉଥିଲା। କିନ୍ତୁ ଭାଇ ସେ କଣ ତା ନିଜ ଇଚ୍ଛାରେ ହଁ ନାଇଁ ମାରୁଥିଲା? ନାଇଁ ଭାଇ, ସେ ତା ମାଲିକର ବାଡ଼ିରେ ଚାହିଁ ହଁ ନାଇଁରେ ଉତ୍ତର ଦଉଥିଲା। ଆଉ ମୁଁ କଣ କହିବି ଭାଇ, କିଛି କହିପାରିବିନି। ମୋର ବି ଠିକ ସେଇ ହଁ ନାଇଁ ରେ ଉତ୍ତର ଦରକାର। ହଁ ପୂଜା, ଏ କଥା କଣ ସତ? ପୂଜା ମରିଗଲୁନି ତୁ? ଆରେ ମରିଗଲୁନି କେମିତି? କେମିତି ସୂର୍ଯ୍ୟ ଦାସର ଭଉଣୀ ହେଇ ତୁ ଏ କଥା କହିପାରୁଛୁ? ଏ ଘରର ଏରୁଣି ମଦ ମୁଁ ଆଉ କେବେ ଡେଇଁବିନି, କେବେ ବି ଡେଇଁବିନି। ବାପା ଆସୁଛି, ବାପା ଯଦି ପାରିବେ ଏ ଚରିତ୍ରହୀନ ମାରିଦେବେ। ତମେ ଯିବା ପୂର୍ବରୁ ତମ ଭଉଣୀର ପାପ ପାଇଁ ପ୍ରାୟଶ୍ଚିତ କରି ଯାଅ। ପ୍ରାୟଶ୍ଚିତ? ହଁ ପ୍ରାୟଶ୍ଚିତ। ତମ ଭଉଣୀ କରିଥିବା କୁକର୍ମ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ହବ। ନା ଆମେ ମୋ ବାପାଙ୍କ ଗୋଡ଼ ଧରି ଭୁଲ ମାଗିବ, ଆଉ ତମ ଭଉଣୀ ତମକୁ ଚପଲରେ 10 ବାର ପିଟିବ। ଏଇଟା ତମ ପାଇଁ ପ୍ରାୟଶ୍ଚିତ, ନଚେତ ମୁଁ ଥାନାରେ କେସ୍ କରିବି। ବାପା ମୁଁ ମାନିବି। ମୋ ଭଉଣୀ କରିଥିବା ଅପକର୍ମ ପାଇଁ ମୁଁ ଆପଣଙ୍କ କଥାରେ ରାଜି। ବାପା ଆପଣଙ୍କ କଥାରେ ରାଜି। ଭାଇ ଯେତେ ଆଘାତ ଆସିଲେ ବି କେବେ ନଈ ଯିବିନି। ମୁଁ ସମସ୍ତଙ୍କୁ ଛାଇଦେବି। ଯେତେ ଝଡ଼ ଝଞ୍ଜ ଆସିଲେ ବି କେବେ ଭାଙ୍ଗି ଯିବିନି। ମୋ ଆଖି ଲୁହରେ ସବୁ ଦୁଃଖ ମୁଁ ଧୋଇଦେବି। ନା ଉପରା ମଣିଷ ଗଛର ଛାଇ ହାତ ଗড়া ବଗିଚାରେ ଏମିତି ମାଣିଲେ ଫୁଲର ଦେଉଳ ତଳେ ସାଜି ଜଗୁଆଳି ସିଏ ମଣିଷ ଗଛର ଛାଇ। ହାୟ ରେ ମଣିଷ ଗଛର ଛାଇ, ହାୟ ରେ ମଣିଷ
ଛାଇ ଆଏ ରେ ମଣିଷ ଗଛର ସବୁ ବୋଝ ବୋହି ନେଇ ମରେ ନା ବାଟ ନିଜର କଥା ଭୁଲି ମରୁ ଭୁଲି ସବୁ ବୋଝ ବୋହି ନେଇ ସରିଲା ତା ବାଟ ନିଜର କଥା ଭୁଲି ମରୁ ଭୁଲି ମୁଟାରେ ଚାଲେ ସେ ନଦୀ ଉଠାଏ चलू होती दुनिया